नमस्कार माधव टेलीविजन रे न्यूज टाइम को आपन मान को स्वागत करूची मु मृणमयी। खबर आरंभ करिया पूर्वरु प्रथमे बड़ खबर अनुष्ठित होला पॉक्सो एक्ट कार्यकारिता संपर्कित दिनिकिया प्रशिक्षण शिविर। जौन शोषण रु शिशु को सुरक्षा देवानी प्रतिदिन महलरु उद्यम पई आह्वान। तेजुची उत्तर ओडिशा रे हाईकोर्ट स्थायी बेंच प्रतिष्ठा दाबी। बालेश्वर जिला बार एसोसिएशन पक्षरु हेला दिनिकिया कोर्ट बम। ओटीटी परीक्षार प्रश्नपत्र लीक घटना कुनी तीव्र निंदा। बीजेपी युव मोर्चा पक्षरु मुख्यमंत्री को कुशपुतलिका दाह। छात्र नेता इतिश प्रधान को गिरफ प्रतिवाद। छात्र कांग्रेस पक्षरु बालेश्वर रे विक्षोभ। उद्यापित होला 21तम सुवर्ण चांदीपुर बेलाभूमि महोत्सव। कोलकाता रो ख्यातनामा कलाकारंकर नृत्य संगीत रे झुमिले दर्शक। राज्यस्तरीय युव महोत्सव स्नोफेस्ट 2019 उद्घाटित। प्रज्ञा होता को जादुगरी संगीत रे झुमिले दर्शक। वर्तमान संपूर्ण खबर। शिशुंकु जौन शोषणरु सुरक्षा देबा पई प्रणीत पोक्सो अधिनियम संपर्कित सचेतनता एवं प्रशिक्षण शिविर जिला परिषद सम्मेलनी कक्षरे अनुष्ठित हो जाइछि। सामाजिक न्याय सुरक्षा यूनिट शिशु जत्न अनुष्ठान एवं चाइल्ड लाइन रो कर्मकर्ता और सदस्य सदस्य मानकु नै आयोजित एहि प्रशिक्षण शिविर रे जिलापाल रमेश चंद्र राउत अध्यक्षता करबा सहित 18 वर्षरु कम वयसर शिशुमानंकु शारीरिक और मानसिक क्षेत्र रे जेपरि कोनोसी प्रकार बाह्य प्रभाव भारक्रांत न करे एवं कोनोसी प्रकार शोषण करा न जाय से नै समाजर प्रत्येक स्तररु उद्यमर आवश्यकता रहिछि बोली कहिथिले। पिला जेतबडे गडे सेक्सुअल अब्यूज होउछि जदि दैट इज माने इन्फर्म माने कहा द्वारा हे पारिबो अपन जदि क्लियर मेसेज कहिछि जे केवल जे विक्टिम ने किक दबो बा ता बा फादर मदर ने पेरेंट्स ने किक दबो ता नहीं इफेक्ट एनी पर्सन कैन फाइल द लॉज दे का जे जे किछ डिमार्केशन नहीं जे ये दबो छे दबो छे दबो तो जदी आमे पाइले त इमीडिएटली वी रजिस्टर द केस एंड इन्वेस्टिगेट द मैटर। से इन्वेस्टिगेशन जदी हे छबो देन इट देयर एवं इमीडिएट एडवांस तले का हो ना कार एक्यूज खसी परबो ना the very important is the registration of the case tapara most of the cases re am pakku asuchi mo pakku ase je samana dekhi ta produce karuchanti seta ba ta kiye namo kouti rakho seta define nahi korbei ba seta decision de dekho jan tara ki child line jo mane kaam korchanti semane ba ngo mane semane ba je ahasi jauchanti जे गोटे नहीं गोटे धर के आनलु आम आगे पहुंचेलु पहुंचला पर यदि कई कोऑपरेट न करछत का तरफ ताले गोटे कोन हे जाउ से गोटे बटल नै का छ से गोटे माने आसुछि जे आ काय के काम करबो हम अब ए काम करब पे त जहा कहले दैट शुड बी रेजिस्टर्ड द केस शुड बी रजिस्टर्ड द कॉपी ऑफ द एफआईआर। जिला परिषद अध्यक्ष निवेदिता महंती आरक्षी अधीक्षक बी जुगल किशोर अतिरिक्त जिलापाल मानस रंजन पाढ़ी सीडब्ल्यूसी अध्यक्ष भागीरथी बारिक जुभेनाइल जस्टिस बोर्डर सदस्य डॉक्टर शुभश्री लेंका नारी संघ सभापति गोपामुद्रा महापात्र जिला शिशु सुरक्षा अधिकारी मनोज कुमार सेनापति स्वतंत्र सहकारी अभिवक्ता प्रणव पंडा प्रमुख एथिरे जोग दे पॉक्सो एक्ट कार्यकारितार विभिन्न दिग उपरे आलोचना करथिले। विशेषकर अन्यान्य क्षेत्र अपेक्षा सरकारी अधिकारी पुलिस अधिकारी सशस्त्र सुरक्षाकर्मी तथा जेल शिक्षानुष्ठान पर्यवेक्षण गृह भली अनुष्ठान रे जेपरि एभली निंदित कार्य न हुए से दिगरे समस्त जत्नवान हेबाकु वक्ता माने आह्वान देथिले। एतद्व्यतीत एही अधिनियम संबंध रे जनजागरण सृष्टि निमन्ते प्रतिटी महलरु प्रयास करबाकु से माने मत देथिले। एनी स्वेच्छासेवी अनुष्ठान मानकु तालीम प्रदान तालीमर रूपरेख प्रस्तुति स्वतंत्र कोर्ट प्रतिष्ठा मार्गदर्शिका प्रस्तुति भली केतेक उपादेय प्रसंग संपर्क रे एही शिविर रे आलोचना करा जेथला। पश्चिम ओडिशा परे एबे उत्तरांचल रे हाईकोर्ट स्थायी बेंच प्रतिष्ठा पई पुणी सक्रिय होई उठि बालेश्वर जिल्ला बार एसोसिएशन। बारंबार दाबी परे भी सरकारक पक्षरु उचित पदक्षेप ग्रहण नहेबा जोगु बार एसोसिएशन पक्षरु दिनिकिया कोर्ट बंद करा जायछि।
ସଂଘର କର୍ମକର୍ତ୍ତା ଏବଂ ସଦସ୍ୟଙ୍କ ସମେତ ବାଲେଶ୍ୱରର ଆଇନଜୀବୀମାନେ କାର୍ଯ୍ୟବନ୍ଦ କରିବା ସହିତ ଜିଲ୍ଲା ଜଜ୍ଙ୍କ କୋର୍ଟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଗଠନର ସଭାପତି ନିରଞ୍ଜନ ପଣ୍ଡା ଏବଂ ସମ୍ପାଦକ ସମ୍ବିତ ନନ୍ଦୀଙ୍କ ନେତୃତ୍ୱରେ ଆୟୋଜିତ ବିକ୍ଷୋଭ କାର୍ଯ୍ୟକ୍ରମରେ ଶତାଧିକ ଆଇନଜୀବୀ ଯୋଗ ଦେଇ ଉତ୍ତର ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କାଳକ୍ଷେପଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ପଶ୍ଚିମ ଓଡ଼ିଶାରେ ବେଞ୍ଚ ପ୍ରତିଷ୍ଠା ଦାବିକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଥିଲେ ବି ଉତ୍ତର ଓଡ଼ିଶା କ୍ଷେତ୍ରରେ ଚୁପ୍ ରହିବା ଆଦୌ ସମୀଚୀନ ନୁହେଁ ବୋଲି ସଂଗଠନର କର୍ମକର୍ତ୍ତାମାନେ ଆରୋପ କରିଥିଲେ। ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳ ଅପେକ୍ଷା ଉତ୍ତର ଓଡ଼ିଶାର ସର୍ବାଧିକ ମାମଲା ସମ୍ପ୍ରତି ହାଇକୋର୍ଟରେ ପଡ଼ି ରହିଥିବା ସଭାପତି ଶ୍ରୀ ପଣ୍ଡା ସୂଚନା ଦେଇଥିଲେ। ଅନ୍ୟପକ୍ଷରେ ଦୂରତା ଦୃଷ୍ଟିରୁ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଆଦି ଅଞ୍ଚଳ 350 କିଲୋମିଟରରୁ ଅଧିକ ହେବ। ଏଭଳି ସ୍ଥିତିରେ ଉତ୍ତର ଓଡ଼ିଶାର କେନ୍ଦ୍ରସ୍ଥଳ ବାଲେଶ୍ୱରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ତେବେ ପ୍ରତୀକ ଧର୍ମଘଟ ଭାବେ ଆସୋସିଏସନ ପକ୍ଷରୁ ଗୋଟିଏ ଦିନ କାର୍ଯ୍ୟବନ୍ଦ ହୋଇଥିବା ବେଳେ ସରକାରଙ୍କ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଆସୋସିଏସନ ପକ୍ଷରୁ ଚେତାବନୀ ଦିଆଯାଇଛି। ଆପଣମାନେ ଜାଣିଛନ୍ତି ଆମେ ଦୀର୍ଘ ଦିନ ଧରିକି ଉତ୍ତର ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ଏବଂ ବାଲେଶ୍ୱରରେ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ୍, ସେଣ୍ଟ୍ରାଲ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ୍ ଏବଂ ଜୁଭେନାଇଲ୍ ଜଷ୍ଟିସ୍ ସେଲ୍ଟର୍ ହୋମ୍ ପ୍ରତିଷ୍ଠା ଏବଂ ଏଜୁକେସନ୍ ଟ୍ରିବ୍ୟୁନାଲ୍ ପ୍ରତିଷ୍ଠା ଦାବିରେ ଆମେ ଦୀର୍ଘ ଦିନ ଧରିକି ଆନ୍ଦୋଳନ ଚାଲୁ ରଖିଛୁ। ମାତ୍ର ଅଦ୍ୟାବଧି ଆମର ଦାବି ବର୍ତ୍ତମାନ ସୁଦ୍ଧା ହାସଲ ହେଲା ନାହିଁ। ଆପଣମାନେ ଜାଣିଛନ୍ତି ଉତ୍ତର ଓଡ଼ିଶାରେ ଯଥେଷ୍ଟ ଭିତ୍ତିଭୂମି ରହିଛି, ଆବଶ୍ୟକ ଇନଫ୍ରାଷ୍ଟ୍ରକ୍ଚର୍ ରହିଛି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ, ଏବଂ ଏଠି ମାମଲା ସଂଖ୍ୟା, ଲିଟିଗେସନ୍ ସଂଖ୍ୟା ମଧ୍ୟ ଅଧିକ। କମ୍ୟୁନିକେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ଉତ୍ତର ଓଡ଼ିଶା ହେଉଛି ଫିଟେଷ୍ଟ ପ୍ଲେସ୍ ଇନ୍ କମ୍ପାରିଜନ୍ ଟୁ ଅଦର ପାର୍ଟସ୍ ଅଫ୍ ଓଡ଼ିଶା, ଏବଂ ସେଥିପାଇଁ ଆମେ ଓଡ଼ିଶା ଉତ୍ତର ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବା ନିତ୍ୟାନ୍ତ ଜରୁରୀ। ସେଥିପାଇଁ ଆମେ ଦୀର୍ଘ ଦିନ ଧରିକି ଆନ୍ଦୋଳନ ଚାଲୁ ରଖିଛୁ। ଆପଣମାନେ ଜାଣିଥିବେ ଯେ ଗତ ପରଦିନ ଯେଉଁ କେନ୍ଦ୍ର ଆଇନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ରବିଶଙ୍କର ପ୍ରସାଦ ଯାଦବ ଯେଉଁ ବିବୃତ୍ତି ଦେଇଛନ୍ତି ଯେ ଉତ୍ତର ଓଡ଼ିଶାରେ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବା ପାଇଁ ଯେଉଁ କଥା ସେ ପ୍ରକାଶ କରିଛନ୍ତି, ଏବଂ ପଶ୍ଚିମ ଓଡ଼ିଶାରେ ଏଇଟା ବିଶେଷ କରି ଗୁରୁତ୍ୱ ଦେଇ କହିଛନ୍ତି, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ଚିଫ୍ ଜଷ୍ଟିସ୍ଙ୍କ ସହ ଆଲୋଚନା ପରେ ଯାହା ନିଷ୍ପତ୍ତି ନିଆଯିବ। କିନ୍ତୁ ଆମେ ଦୁଃଖର କଥା ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଉତ୍ତର ଓଡ଼ିଶା କମ୍ୟୁନିକେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ନିଶ୍ଚିତ ଭାବରେ ଅଗ୍ରାଧିକାର ପାଇବା ଦରକାର, ଏବଂ ଆମର ମାମଲା ସଂଖ୍ୟା ଯଥେଷ୍ଟ ଅଧିକ, ଏବଂ ଆମ ସପକ୍ଷରେ ଅତୀତରେ ଯଶବନ୍ତ ସିଂ ସିହ୍ନା କମିଶନ ରିପୋର୍ଟ ମଧ୍ୟ ଦେଇଛନ୍ତି ଏବଂ ପାଲ୍ କମିଶନ ମଧ୍ୟ ରିପୋର୍ଟ ଦେଇଛନ୍ତି। ଉତ୍ତର ଓଡ଼ିଶା ହେଉଛି ଫିଟେଷ୍ଟ ପ୍ଲେସ୍, ଏଠି ଯେଉଁମାନେ ଯାଉଛନ୍ତି ଲିଟିଗେଣ୍ଟ ମାନେ ଯାଉଛନ୍ତି, ଯେଉଁ ରାଇରଙ୍ଗପୁରରୁ, କରଞ୍ଜିଆରୁ, ଚନ୍ଦନେଶ୍ୱରରୁ ଯେଉଁ ଦୂରତା ସଂଖ୍ୟାକୁ ବିଚାରକୁ ନିଆଗଲେ ପଶ୍ଚିମ ଓଡ଼ିଶାଠୁ ଉତ୍ତର ଓଡ଼ିଶାରେ ହେବା ନିହାତି ଦରକାର। ତେଣୁ ଆମେ ସେଥିପାଇଁ ଏହି ଆନ୍ଦୋଳନ ଆଜି ପ୍ରତୀକାତ୍ମକ ଭାବରେ ଗୋଟିଏ ଦିନ ଆନ୍ଦୋଳନ ଜାରି ରଖିଛୁ, ଏବଂ ଆବଶ୍ୟକ ପଡ଼ିଲେ ଯଦି ଆମ ଦାବି ହାସଲ ନ ହୁଏ ଏହାକୁ ଆହୁରି ବ୍ୟାପକ କରାଯିବ। ଏହି ଅବସରରେ କାର୍ଯ୍ୟରେ ଯୋଗ ଦେବାକୁ ଆସିଥିବା ଜିଲ୍ଲା ଜଜ୍ଙ୍କ ସମେତ ଅନ୍ୟାନ୍ୟ ବିଚାରପତି ଏବଂ କର୍ମଚାରୀମାନଙ୍କୁ ଆନ୍ଦୋଳନକାରୀମାନେ କୋର୍ଟ ମଧ୍ୟକୁ ପ୍ରବେଶ କରାଇ ଦେଇନଥିଲେ। ତେବେ ଗେଟ୍ ନିକଟରୁ ସେମାନଙ୍କୁ ଫେରାଇ ଦିଆଯିବା ସହିତ ଆସୋସିଏସନ ପକ୍ଷରୁ ଜିଲ୍ଲା ଜଜ୍ଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଫଳରେ ଦୂରଦୂରାନ୍ତରୁ କୋର୍ଟ କାର୍ଯ୍ୟରେ ଆସିଥିବା ସାଧାରଣ ଲୋକଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହା ସତ୍ତ୍ୱେ ବି ଆଇନଜୀବୀଙ୍କ ପକ୍ଷରୁ ହେଉଥିବା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ସ୍ୱାଗତଯୋଗ୍ୟ ବୋଲି ସାଧାରଣ ଲୋକେ ମତ ପ୍ରକାଶ କରିଛନ୍ତି। ଆମ ଘରଟା ହେଉଛି ଔବଦା, ଏଠୁକୁ ପ୍ରାୟ 70 କିଲୋମିଟର ଦୂର ହେବ। ଆମର ଆଜି ତାରିଖ ଆର୍ଗ୍ୟୁମେଣ୍ଟ ତାରିଖ ଥିଲା, ଆଉ ତାରିଖ ଆସିଲା ବେଳକୁ ଦେଖା କୋର୍ଟ ବନ୍ଦ, ହାଇକୋର୍ଟ ହେଲେ ଆମର ଭଲ ହେବ, ଆଉ ଆମର ତ ଛୁଆ ପିଲା ସେଠି ଯାଇପାରୁନାହାନ୍ତି, ଭୁବନେଶ୍ୱର କଟକ ଯିବା ପାଇଁ ଗରିବ ଲୋକ, ପଇସା ପତ୍ର ପାଉନାହୁଁ, ଆଉ କେମିତି ଓକିଲଙ୍କ ସହିତ ଯୋଗାଯୋଗ କରିବୁ, ଆମ କେସ୍ ସବୁ ଖାର୍ଜ ମାର୍ଜ ହେଇଯାଉଛି, ଏଠି ହେଲେ ଆମର ସବୁଟା ସୁବିଧା ହୁଅନ୍ତା। ଆଉ ହଇରାଣ ହେଲେ ଆଉ କ'ଣ କରିବା, ହଇରାଣ ହେଲେ ସିନା ଆମେ ସୁଖ ପାଇବା ନା, ଆଉ ସରକାର ତ ବୁଝୁନାହାନ୍ତି, ସରକାର ବୁଝିଥିନେ ଆଉ କାହିଁକି ଆମେ ହଇରାଣ ହେଇଥାନ୍ତୁ। ତାଙ୍କର ଷ୍ଟ୍ରାଇକ୍ କରୁଛନ୍ତି, ଆଉ ଯେଉଁଟା ଓକିଲମାନେ କରୁଛନ୍ତି, ଓକିଲ ହେଲେ ଆଇନ ରକ୍ଷକ, ସେମାନେ ଦେଶର ଶୃଙ୍ଖଳାବଦ୍ଧ ରଖିବା କଥା, ଆଉ ସେମାନେ ଦେଖୁଛନ୍ତି ଯେତେ ବିଶୃଙ୍ଖଳା ହେଉଛି ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ଆଉ କ'ଣ କରାଯିବ, ଓକିଲ ଷ୍ଟ୍ରାଇକ୍ ମାନେ ସରକାରଙ୍କୁ ଜଣାଉଛନ୍ତି, ସରକାର ଶୁଣୁନାହାନ୍ତି, ତେଣୁ ଆମେ ଗରିବ ଲୋକ ହଇରାଣ ହେଉଛୁ ସରକାରଙ୍କୁ। ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍କୁ ତୀବ୍ର ନିନ୍ଦା କରିଛି ବିଜେପି ଯୁବମୋର୍ଚ୍ଚା।
ଏହି ପରିପ୍ରେକ୍ଷୀରେ ମୋର୍ଚ୍ଚା ପକ୍ଷରୁ ଏକ ପ୍ରତିବାଦ କାର୍ଯ୍ୟକ୍ରମ ସ୍ଥାନୀୟ ଫାଣ୍ଡି ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ବିକାଶ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ ସମାବେଶରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ସିକନ୍ଦର ଅଲି, ବରିଷ୍ଠ ବିଜେପି ନେତା ଶୁଭଙ୍କର ମହାପାତ୍ର, ନଗର ସଭାପତି ଧୀରଜ ମହାନ୍ତି, ରଣଜିତ ପ୍ରଧାନ, ପିଣ୍ଟୁ ପୋଦାର, ଅରୂପ ଜେନା, ଗଙ୍ଗାଧର ରାଉତ ପ୍ରମୁଖ ଯୋଗ ଦେଇ ରାଜ୍ୟ ସରକାରଙ୍କ ବିଫଳ ଶିକ୍ଷାନୀତିକୁ ତୀବ୍ର ସମାଲୋଚନା କରିଥିଲେ। ବିଜେଡିର 19 ବର୍ଷ ଶାସନ କାଳରେ ଓଡ଼ିଶାର ଯୁବଗୋଷ୍ଠୀଙ୍କ ଭବିଷ୍ୟତ ଅନ୍ଧକାରମୟକୁ ଚାଲିଯାଇଥିବା ବେଳେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା ଆଉ ଏକ କଳା ଅଧ୍ୟାୟ ସୃଷ୍ଟି କରିଛି ବୋଲି ସେମାନେ କହିଥିଲେ। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର ପାଇଁ ସେମାନେ ଦାବି କରିଥିଲେ। ପ୍ରଶ୍ନପତ୍ର ଲିକ୍ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିବା ସହିତ ବିଜେପି ଯୁବକର୍ମୀମାନେ ତାଙ୍କ କୁଶପୁତ୍ତଳିକାକୁ ଏହି ଅବସରରେ ଦାହ କରିଥିଲେ। ଆଜି ଓଡ଼ିଶାରେ ହଜାର ହଜାର ଲକ୍ଷ ଲକ୍ଷ ଯୁବକ ଆଜି ଶିକ୍ଷକ ଚାକିରି କରିବା ପାଇଁ ଆଜି ବର୍ଷ ବର୍ଷ ଧରି ପରିଶ୍ରମ କରି ପାଠ ପଢ଼ିଥିଲେ, କିନ୍ତୁ ଆଜି ଦୁଃଖର ଘଟଣା, ହଠାତ୍ ହଠାତ୍ ଆଜି ପ୍ରଶ୍ନପତ୍ର ଲିକ୍ ହେଇଗଲା, ଆଜି ତାକୁ ପରୀକ୍ଷାକୁ ବାତିଲ କରିଦିଆଗଲା। ଆମର ପ୍ରଶ୍ନ ନବୀନ ବାବୁଙ୍କୁ, ଆପଣ ବିଗତ ଦିନମାନଙ୍କରେ ବହୁତ ଆପଣଙ୍କ ଦଳର ନେତାମାନେ କାହା ପୁଅର ମେଟ୍ରିକ ପରୀକ୍ଷା ପାଇଁ, କାହା ଜୟୀର ପ୍ଲସ୍ ଟୁ ପରୀକ୍ଷା ପାଇଁ ଆପଣଙ୍କର ନେତା ମନ୍ତ୍ରୀମାନେ ପ୍ରଶ୍ନପତ୍ର ଲିକ୍ କରିଥିଲେ। ନବୀନ ବାବୁ, ଆଉ ଆପଣଙ୍କର ଚଳିବ ନାହିଁ। ଏକ 19 ବର୍ଷର ସ୍ଥାଣୁ ଅପାରଗ ସରକାର, ଛାତ୍ର ବିରୋଧୀ ସରକାର, ଶିକ୍ଷକ ବିରୋଧୀ ସରକାର, ମହିଳା ବିରୋଧୀ ସରକାର, ଆଉ ଆପଣଙ୍କୁ ଓଡ଼ିଶା ଯୁବକ ଆପଣଙ୍କୁ ଆଜି ଜବାବ ମାଗୁଛି, ଓଡ଼ିଶାର ଯୁବକ ଜବାବ ମାଗୁଛି, କାହା ସ୍ୱାର୍ଥରେ ଆଜି କୋଉ ପରିସ୍ଥିତିରେ ଆଜି ଏ ପ୍ରଶ୍ନପତ୍ର ଲିକ୍ ହେଲା, ଏ ଘଟଣା ଆଜି ନୂଆ ନୁହେଁ। ତେଣୁ ଆଜି ଜବାବ ମାଗୁଛି ଓଡ଼ିଶାର ଯୁବକ, ଆଜି ଜବାବ ମାଗୁଛି ଓଡ଼ିଶାର ଶିକ୍ଷକ। ଆଜି ଆମେ ଦାବି କରିବୁ, ନବୀନ ବାବୁ କିଛି ସମୟ ପୂର୍ବରେ ଆପଣଙ୍କର ବିଭାଗ, ଶିକ୍ଷା ବିଭାଗ କ୍ରାଇମ୍ରେ ତଦନ୍ତ ଦାବି କରିଛି, ଆମେ ଶୁଣିବାକୁ ପାଇଲୁ। ଆମେ ଆପଣଙ୍କୁ ପ୍ରଶ୍ନ କରୁଛୁ, ଓଡ଼ିଶାବାସୀ ଛାତ୍ର ସମାଜ, ଯୁବ ସମାଜ ଆପଣଙ୍କୁ ପ୍ରଶ୍ନ କରୁଛି। ନବୀନ ବାବୁ ବିଗତ ବର୍ଷ ବର୍ଷ ଧରି ଆପଣ 19ରୁ ଅଧିକ କ୍ରାଇମ୍ରେ ତଦନ୍ତ କରିଥିଲେ, ତାର ଫଳାଫଳ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଦେଖିପାରିଲେନି। ଏହି କ୍ରାଇମ୍ରେ ତଦନ୍ତ କରି ଆଜି ଓଡ଼ିଶାର ଯୁବ ସମାଜ, ଶିକ୍ଷକ ସମାଜକୁ ଆଜି ବିଭ୍ରାନ୍ତ କରିବା ପାଇଁ ଆଜି ତଦନ୍ତ ଧାରା ଆପଣ ଦେଇଛନ୍ତି। ଆପଣ ତୁରନ୍ତ ନବୀନ ବାବୁ ଦାୟିତ୍ୱ ନିଜ ମୁଣ୍ଡକୁ ନିଅନ୍ତୁ ଏବଂ ବଦ୍ରି ବାବୁଙ୍କୁ ତୁରନ୍ତ ବରଖାସ୍ତ କରିବା ଆମର ଦାବି। ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନଙ୍କୁ ଗିରଫ କରାଯିବା ପ୍ରତିବାଦରେ ବାଲେଶ୍ୱର ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ପ୍ରଦେଶ ଛାତ୍ର କଂଗ୍ରେସ ମିଡିଆ ସଂଯୋଜକ ଅଭିଷେକ ବେହେରାଙ୍କ ନେତୃତ୍ୱରେ ସହରର ଷ୍ଟେସନ ଛକଠାରେ ଆୟୋଜିତ ବିକ୍ଷୋଭ କାର୍ଯ୍ୟକ୍ରମରେ ଛାତ୍ରନେତାଙ୍କ ସମେତ ବହୁ ଛାତ୍ରଛାତ୍ରୀ ଯୋଗ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗିରଫ ଠକ ଗୋଲ୍ଡେନ ବାବାଙ୍କ ସହିତ ବିଜୁ ଜନତା ଦଳର ବହୁ ନେତାମନ୍ତ୍ରୀଙ୍କ ସମ୍ପର୍କ ରହିବା, ବିଜୁ ଯୁବ ବାହିନୀର ଗୁଣ୍ଡାରାଜ ପ୍ରଭୃତିର ପ୍ରତିବାଦରେ ଛାତ୍ର କଂଗ୍ରେସ ଗଣତାନ୍ତ୍ରିକ ନୀତିରେ ନବୀନ ବାସ ଘେରାଉ କରିଥିଲା। ମାତ୍ର ବିଜେଡି ନେତାଙ୍କ ନିର୍ଦ୍ଦେଶକ୍ରମେ ପୁଲିସ୍ ଛାତ୍ର କଂଗ୍ରେସ ସଭାପତି ଶ୍ରୀ ପ୍ରଧାନଙ୍କୁ ଗିରଫ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଛାତ୍ରନେତା ଅଭିଷେକ ବେହେରା କହିଛନ୍ତି। ତୁରନ୍ତ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାନଗଲେ ଆଗାମୀ ଦିନରେ ଛାତ୍ର କଂଗ୍ରେସ ତୀବ୍ର ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ଏହି ଅବସରରେ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଶତାଧିକ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ମାଧବ ଟେଲିଭିଜନ ନ୍ୟୁଜ ଟାଇମରେ ବର୍ତ୍ତମାନ ସମୟ ହୋଇଛି ଏକ ବିରତିର। ବିରତି ପରେ ଜାରି ରହିବ ଅନ୍ୟାନ୍ୟ ଖବର। ଆପଣ ଦେଖୁଛନ୍ତି ମାଧବ ଟେଲିଭିଜନ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦୀର୍ଘ 4 ଦିନ ଧରି ବହୁ ଆଡମ୍ବରରେ ଚାଲିଥିବା 21ତମ ଚାନ୍ଦିପୁର ବେଳାଭୂମି ମହୋତ୍ସବ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଚାନ୍ଦିପୁର ବେଳାଭୂମି ଉତ୍ସବର ପ୍ରତିଷ୍ଠାତା ସମ୍ପାଦକ ସ୍ୱର୍ଗତ ବିସ୍ମୟ କୁମାର ମହାନ୍ତିଙ୍କୁ ସ୍ମରଣ କରିଥିଲେ। ଚାନ୍ଦିପୁର ବେଳାଭୂମିର ବିକାଶ ପାଇଁ
ଓଡ଼ିଶା ସରକାରଙ୍କ ସହଯୋଗରେ ଏକ ବିଶ୍ୱସ୍ତରୀୟ ବେଳାଭୂମି ନିର୍ମାଣ ପାଇଁ 44 କୋଟି ଟଙ୍କାର ପଥରବନ୍ଧ ତଥା ପର୍ଯ୍ୟଟନର ସୁବିଧା ପାଇଁ ଏକ ଉନ୍ନତ ଇଲେକ୍ଟ୍ରିକ୍ ସବ୍ଷ୍ଟେସନ୍ ସହିତ ବଳରାମଗଡ଼ିଠାରେ ଏକ ମତ୍ସ୍ୟଭିତ୍ତିକ ବନ୍ଦରର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ବୋଲି ଏହି ଅବସରରେ ସାଂସଦ ଶ୍ରୀ ଜେନା ସୂଚନା ଦେଇଥିଲେ। ଗୋଟିଏ କଷ୍ଟ ଲାଗୁଛି, ଆଜି ବିଶ୍ୱବାବୁ ଆମ ଗାଁରେ ନାହାନ୍ତି, ଯିଏ ଅଧ୍ୟକ୍ଷ ଥିଲେ। ଆମେ ସମସ୍ତେ ଏଇଠି ରହି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କ ରକ୍ତର ଆତ୍ମାର ସଦ୍ଗତି ହଉ ଏବଂ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛୁ। ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଅନ୍ୟତମ ଅତିଥି ଭାବେ ଯୋଗ ଦେଇ କ୍ଲାନ୍ତ ଜୀବନକୁ ସରସ କରିବା ପାଇଁ ମନୋରଞ୍ଜନର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରିଥିଲେ। ଉତ୍ସବ ମାଧ୍ୟମରେ କେବଳ ମନୋରଞ୍ଜନ ହୁଏ ନାହିଁ, ଗୋଟିଏ ଜାତିର ପରମ୍ପରା ଏବଂ ସଂସ୍କୃତିର ଜାଗରଣ ଘଟିଥାଏ ବୋଲି ଉପଜିଲ୍ଲାପାଳ ଶ୍ରୀ ମହାପାତ୍ର କହିଥିଲେ। ସମସ୍ତେ ଆଜି ଯେଉଁ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବେ ପରିବେଷଣ ହେଉଛି ଏବଂ ସମସ୍ତଙ୍କ ମନରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହୋଇଛି, ଏହି ଅବସରରେ ମୁଁ ସମସ୍ତଙ୍କୁ ଆଜି ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ଆଗାମୀ ଦିନରେ କେମିତି ନୂତନ ପରିଚୟ ଏବଂ ବାଲେଶ୍ୱର ସୃଷ୍ଟି ହେଉ। ଚାନ୍ଦିପୁର ପିଏକ୍ସିର ନିର୍ଦ୍ଦେଶକ ଡିକେ ଯୋଶୀ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇ ଭାରତବର୍ଷରେ ଚାନ୍ଦିପୁର ଏକମାତ୍ର ସ୍ଥାନ ଯେଉଁଠି ଆଇଟିଆର୍ ଏବଂ ପିଏକ୍ସି ଉଭୟର ପରୀକ୍ଷଣ କରାଯାଉଛି ବୋଲି କହିଥିଲେ। ପ୍ରତିରକ୍ଷା ପାଇଁ ପ୍ରତିଷ୍ଠା ପାଇଥିବା ଚାନ୍ଦିପୁର ବେଳାଭୂମି କ୍ରମେ ଏହି ମହୋତ୍ସବ ପାଇଁ ବିଶ୍ୱରେ ତାର ପରିଚିତି ସୃଷ୍ଟି କରିବାରେ ନିଶ୍ଚିତ ସଫଳ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଚାନ୍ଦିପୁର ତିନ ଚିଜ ପୁରେ ଭାରତ ବର୍ଷ ଫ୍ୟାସିଲିଟିଜ ନହିଁ ହେ ବଲକି ଦୁନିଆ ମେ ଶାୟଦ ଐସି ଫ୍ୟାସିଲିଟିଜ ଐସି ହେ କି ଜୋ ଏକ ହି ତରହ କା ଟେଷ୍ଟିଂ ହୋତା ହୋ ଔର ଇତନେ ପୁରେ ସାଲ ଭର ଟେଷ୍ଟିଂ ଚଲତା ହୋ ତୋ ଏ ଦୋ ଚିଜ କେ ଲିଏ ବାଲେଶ୍ୱର ଚାନ୍ଦିପୁର ପ୍ରସିଦ୍ଧ ହେ ଔର ତୀସରି ଚିଜ ମେ ଅଭି ଦେଖ ରହା ହୁଁ କି ଜୈସେ ଇଏ ଜୋ ଗୋଲ୍ଡେନ ବିଚ ଫେଷ୍ଟିଭାଲ 21ଭି ବାର ହୋ ରହା ହେ ତୋ ଲଗତା ହେ ଇସକେ ଆଗେ ଔର 5-10 ସାଲ ମେ ଶାୟଦ ଚାନ୍ଦିପୁର ଇସି ଫେଷ୍ଟିଭାଲ କେ ନାମ ସେ ପହଚାନା ଜାଏଗା। ବାଲେଶ୍ୱର ଜିଲ୍ଲା ଜଙ୍ଗଲ ବିଭାଗ ଅଧିକାରୀ ବିଶ୍ୱରଞ୍ଜନ ପଣ୍ଡା ଏବଂ ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଏଥିରେ ଯୋଗ ଦେଇ ନୂତନ ବର୍ଷରେ ସମସ୍ତଙ୍କର କଲ୍ୟାଣ କାମନା କରିବା ସହିତ ଉତ୍ସବ କମିଟିର ଉଦ୍ୟମକୁ ପ୍ରଶଂସା କରିଥିଲେ। ନୂଆବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। 2019 ଆପଣମାନେ ଖୁସିର ମୁହୂର୍ତ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ହେଉ। କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଏଭଳିଆ ଗୋଟେ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଚାଲିଛି 21 ବର୍ଷ ଧରି, ସେଥିପାଇଁ କମିଟିର ସମସ୍ତଙ୍କ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଜଣାଉଛି। ଆଗାମୀ ଦିନରେ ଆଠ ଆହୁରି ଭଲ ନିଶ୍ଚିତ ଭାବରେ ଆମେ ଆଶା ରଖିବା। ଏହି ଅବସରରେ ଦାନ୍ତୁନ ମେଳା ଆୟୋଜନ କମିଟିର ମୁଖ୍ୟ ଆଲୋକ ନନ୍ଦୀ, ବିଶିଷ୍ଟ ଯାତ୍ରା କଳାକାର ବାପି ପଣ୍ଡା ପ୍ରମୁଖ ଯୋଗ ଦେଇ ଚାନ୍ଦିପୁର ବେଳାଭୂମି ମହୋତ୍ସବର ଆବଶ୍ୟକତା ଏବଂ ସଫଳତା ପାଇଁ ଆୟୋଜକ କମିଟି ଓ ବାଲେଶ୍ୱରବାସୀଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ବେଳାଭୂମି ମହୋତ୍ସବ କମିଟି ପକ୍ଷରୁ ବାପି ପଣ୍ଡାଙ୍କୁ ଏହି ଅବସରରେ ମୁଖ୍ୟ ଅତିଥି ସାଂସଦ ଶ୍ରୀ ଜେନା ସମ୍ବର୍ଦ୍ଧିତ କରିଥିଲେ। ବାଲେଶ୍ୱର ସଦର ବିଧାୟକ ତଥା ମହୋତ୍ସବ କମିଟିର ସଭାପତି ଜୀବନ ପ୍ରଦୀପ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କମିଟିର ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସ ଉତ୍ସବକୁ ଅଧିକ ସୁନ୍ଦର କରିବା ପାଇଁ ବାଲେଶ୍ୱରବାସୀଙ୍କ ସହଯୋଗ କାମନା କରିଥିଲେ। ସମ୍ପାଦକ କିଶୋର ଦାସ ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିବା ସହିତ 21 ବର୍ଷର ବେଳାଭୂମି ମହୋତ୍ସବକୁ ସଫଳ କରାଇବାରେ ସାହାଯ୍ୟ ସହଯୋଗ ପାଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। କମିଟିର ସମ୍ପାଦକ ଭାଗବତ ସାହୁ ଉପସ୍ଥିତ ଥିବା ଅତିଥିମାନଙ୍କ ସହିତ ଉତ୍ସବର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କମିଟିର ଉପସଭାପତି ବିପ୍ଳବ କୁମାର ମହାନ୍ତି, ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ସମ୍ପାଦକ ସମରେନ୍ଦ୍ରନାଥ ଦାସ, ଭାବୁଗ୍ରାହୀ ମହାନ୍ତି, ଗଙ୍ଗାଧର ରାଉତ, କୋଷାଧ୍ୟକ୍ଷ ମାଧବାନନ୍ଦ ମିଶ୍ର, ସତ୍ୟପ୍ରିୟ ମହାନ୍ତି, ଅପର୍ଣ୍ଣା ମହାପାତ୍ର, କେକେ ମହାରାଜ, ଶେଖ ଆଲାମ, ସରପଞ୍ଚ ତପନ ଜେନା, ଜିଲ୍ଲା ପରିଷଦ ସଦସ୍ୟ କମଳ କୁମାର ସାହୁ, ସନ୍ଧ୍ୟାରାଣୀ ଭୂୟାଁ, ସୁକୁମାର ରଣା ଏବଂ ଆରତୀ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ।
କମିଟିର ଯୁଗ୍ମ ସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ମହାନ୍ତି ସନ୍ଧ୍ୟାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭାରତ ସରକାର ତଥା ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ, ରାଜ୍ୟ କ୍ରୀଡ଼ା ବିଭାଗ, ରାଜ୍ୟ ଜାତି ଓ ଜନଜାତି କଲ୍ୟାଣ ବିଭାଗ, ହୋଟେଲ ସଂଘ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଚାରିଦିନ ଧରି ଅନୁଷ୍ଠିତ ହୋଇଥିବା ଉତ୍ସବରେ ଜିଲ୍ଲାର ଆଞ୍ଚଳିକ କଳାକାରଙ୍କ ସମେତ କୋଲକାତାର ସିମ୍ଫୋନି ବ୍ୟାଣ୍ଡ ମାଧ୍ୟମରେ ଜିତ୍ ଗାଙ୍ଗୁଲି ଓ ପ୍ରିୟଙ୍କାଙ୍କ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ହଜାର ହଜାର ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମତୁଆଲ କରି ରଖିଥିଲା। ଅନ୍ୟତମ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ସ୍ନୋଫେଷ୍ଟ 2019 ସ୍ଥାନୀୟ ଗାନ୍ଧି ସ୍ମୃତି ଭବନ ପରିସରରେ ଉଦ୍ଘାଟିତ ହୋଇଯାଇଛି। ସତ୍ୟସାଇ ସେବା ସଂଗଠନ ଏବଂ ସ୍ମାଇଲ୍ ସୋସାଇଟିର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ମହୋତ୍ସବକୁ ସମାଜସେବୀ ସୁବାସିନୀ ଜେନା ଉଦ୍ଘାଟନ କରିବା ସହିତ ଶିଶୁ ଛାତ୍ର ଏବଂ ଯୁବ ପ୍ରତିଭା ବିକାଶ ପାଇଁ ଏହା ଏକ ପ୍ଲାଟଫର୍ମ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ଏଭଳି ଏକ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଆୟୋଜନ କରିଛନ୍ତି ପିଲାମାନେ। ସମଗ୍ର ବିଶ୍ୱରେ 1 ବିଲିୟନ୍ ଯୁବଶକ୍ତି, ତା ଭିତରେ 40% ଯୁବଶକ୍ତି ଆମ ଭାରତ ବର୍ଷରେ। ସେଭଳିଆ ସ୍ଥିତିରେ ଆମେ ସମସ୍ତେ ଜାଣିଛୁ ଯେଉଁ ଦେଶ, ଯେଉଁ ଜାତି, ଯେଉଁ ଅଞ୍ଚଳ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛି, ସେ ଦେଶ, ସେ ଜାତି, ସେ ଅଞ୍ଚଳ ଉନ୍ନତିର ଶୀର୍ଷରେ ସେତିକି ପହଞ୍ଚି ପାରିଛି। ସେଭଳିଆ ସ୍ଥିତିରେ ଏ ଯେଉଁ ସ୍ନୋଫେଷ୍ଟର କର୍ମକର୍ତ୍ତାମାନେ ଯେମିତି ବଣମଲ୍ଲୀ ବଣରେ ଫୁଟି ତାର ସୁଗନ୍ଧ ସେଇଠି ଅଟକି ଯାଏ, କିନ୍ତୁ ତାକୁ ସର୍ବସମ୍ମୁଖରେ ଉପସ୍ଥାପନ କରିବା ପାଇଁ ପ୍ରୟାସ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ଅତ୍ୟନ୍ତ ସାଧୁବାଦ ଦେବୀ ଏତାଦୃଶ୍ୟ କାର୍ଯ୍ୟକ୍ରମ ପାଇଁ। ସତ୍ୟସାଇ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁସନ୍ର ନିର୍ଦ୍ଦେଶକ ବେଣୁ ମାଧବ ପଣ୍ଡା ଏବଂ ଯୁବ ସଂଗଠକ ସୁବୋଧ ମହାନ୍ତି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଲୋକାୟିତ ପ୍ରତିଭା ବିକାଶରେ ଏହି କାର୍ଯ୍ୟକ୍ରମ ବେଶ୍ ସହାୟକ ହୋଇପାରିଛି ବୋଲି ସେମାନେ ମତ ଦେଇଥିଲେ। ସଂଗଠନର ସମ୍ପାଦକ ସ୍ମୃତି ରଞ୍ଜନ ଦାସ ଏଥିରେ ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ଶୁଭମ ସାଇ ମହାପାତ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଦୁଇଦିନିଆ ଉତ୍ସବରେ ଜୁନିୟର, ସବ୍ ଜୁନିୟର ଏବଂ ସିନିୟର ପ୍ରଭୃତି 4 ଗୋଟି ବର୍ଗରେ ଚିତ୍ରକଳା, କୌତୁକିଆ ପୋଷାକ, ମଡର୍ଣ୍ଣ ଡ୍ୟାନ୍ସ, ଶାସ୍ତ୍ରୀୟ ନୃତ୍ୟ, ରଙ୍ଗୋଲି, ଅନ୍ତାକ୍ଷରୀ, ସୁନ୍ଦର ସ୍ୱାସ୍ଥ୍ୟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସଭା ପରେ ଅଲିଉଡ଼ର ଖ୍ୟାତନାମା କଣ୍ଠଶିଳ୍ପୀ ପ୍ରଜ୍ଞା ହୋତାଙ୍କ ଯାଦୁକରୀ ସଙ୍ଗୀତରେ ଦର୍ଶକ ବିମୋହିତ ହୋଇଥିଲେ। ସ୍ନୋଫେଷ୍ଟ ଉତ୍ସବ କମିଟିର ଉପସଭାପତି ଭାଗ୍ୟବତୀ ଦାସ ପଟ୍ଟନାୟକ, ସହ ସମ୍ପାଦକ ସତ୍ୟଶଙ୍କର ମହାନ୍ତି ଏବଂ ସାଂସ୍କୃତିକ ସମ୍ପାଦକ ଭବାନୀ ମହାନ୍ତି ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଖବର ଶେଷ କରିବା ପୂର୍ବରୁ ବଡ଼ ଖବର ପୁଣି ଥରେ। ପକ୍ସୋ ଆକ୍ଟ କାର୍ଯ୍ୟକାରିତା ସମ୍ପର୍କିତ ଦିନିକିଆ ପ୍ରଶିକ୍ଷଣ ଶିବିର, ଯୌନ ଶୋଷଣରୁ ଶିଶୁଙ୍କୁ ସୁରକ୍ଷା ଦେବା ନେଇ ପ୍ରତିଟି ମହଲରୁ ଉଦ୍ୟମ ପାଇଁ ଆହ୍ୱାନ। ତେଜୁଛି ଉତ୍ତର ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ବାଲେଶ୍ୱର ଜିଲ୍ଲା ବାର୍ ଆସୋସିଏସନ୍ ପକ୍ଷରୁ ହେଲା ଦିନିକିଆ କୋର୍ଟ ବନ୍ଦ।
ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ତୀବ୍ର ନିନ୍ଦା। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଛାତ୍ରନେତା ଇତିଶ ପ୍ରଧାନଙ୍କ ଗିରଫର ପ୍ରତିବାଦ। ଛାତ୍ର କଂଗ୍ରେସ ପକ୍ଷରୁ ବାଲେଶ୍ୱରରେ ବିକ୍ଷୋଭ। ଉଦ୍ଯାପିତ ହେଲା 21ତମ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବ। କୋଲକାତାର ଖ୍ୟାତନାମା କଳାକାରଙ୍କ ନୃତ୍ୟ ସଙ୍ଗୀତରେ ଝୁମିଲେ ଦର୍ଶକ। ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ସ୍ନୋଫେସ 2019 ଉଦ୍ଘାଟିତ। ପ୍ରଜ୍ଞା ହୋତାଙ୍କ ଯାଦୁକରୀ ସଙ୍ଗୀତରେ ଝୁମିଲେ ଦର୍ଶକ। ମାଧବ ଟେଲିଭିଜନର ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି ରହୁଛି। ନମସ୍କାର।